ଭସାଣୀ ଶୋଭାଯାତ୍ରା ବେଳେ ଅଘଟଣ। 11 KV ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ମୃତ, 3 ଜଣ ଗୁରୁତର। କେନ୍ଦ୍ରାପଡ଼ା ମର୍ଷାଘାଇ ଥାନା କୋଷଟି ଗାଁର କୋଷଟି ପୂଜା କମିଟି ପକ୍ଷରୁ ଗତ 9 ଦିନ ଧରି ପୂଜା ଚାଲି ଆସୁଥିବା ବେଳେ ଆଜି ପୂର୍ବାହ୍ନ ଭସାଣୀ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଚେଚିସ୍ ଉପରେ ସାଉଣ୍ଡ ବକ୍ସ ଲଦା ଯାଇଥିବା ଏହି ଗାଁର ବିଶ୍ୱଜିତ ଲେଙ୍କା ଯୁବକ ଏହାକୁ ଚଲାଉଥିଲେ। ତେବେ ଏହି ଚେଚିସ୍ 11 KV ବିଦ୍ୟୁତ ତାର ସ୍ପର୍ଶରେ ଆସି ଘଟଣାସ୍ଥଳରେ ଟଳି ପଡ଼ିଥିଲେ ବିଶ୍ୱଜିତ। ତେବେ ଏହି ଚେଚିସ୍କୁ ଧରିଥିବା ପରଶୁରାମ ଦାସ, ଅଂଶୁମାନ ଲେଙ୍କା, ମନୋଜ ସେଠୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୀବଙ୍କ ରିପୋର୍ଟ, ଡୋମାଣି ଟିଭି।